ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ମୋ ମେଡ଼ିକାଲରୁ ଷ୍ଟାର୍ଟ କରୁଛି, ଦେଖନ୍ତୁ। କାହିଁକିନା ମର୍ଣ୍ଣିଂରେ ଟିକେ ସମୟ ହେଲାନି। ଆଜି ରାତି 3ଟାରୁ ଉଠିଲେଣି, କାହିଁକିନା କାର୍ତ୍ତିକ ମାସ ଯେହେତୁ ତ ସମସ୍ତେ ମନ୍ଦିର ଯାଉଛନ୍ତି। ଆମର ଯେତେ ଗାଁର ସ୍ତ୍ରୀ ଲୋକ ସମସ୍ତେ ମିଶିକି ମନ୍ଦିର ଯାଆନ୍ତି। 4:30ରେ ଆଳତି ହୁଏ। ମୁଁ ପୂର୍ବରୁ ଗୋଟେ ବ୍ଲଗ୍ ଆପଣଙ୍କୁ ଛାଡ଼ିଥିଲି, ଦେଖିନେବେ। ତ ସେ ମନ୍ଦିରରେ ଆମର ବହୁତ ଭଲ ପୂଜାଟିଏ ହୁଏ। ବଡ଼ି ଭୋରୁ ପୁରା ଘଣ୍ଟେ ଲାଗେ। ପୁରା ଆଳତି ଫାଳତି ଦେଖିକି ଆମେ ଠିକ୍ 5:30 ରିଟର୍ଣ୍ଣ କରୁ। 5:30ରେ ଆସିଲା ପରେ ଘର କାମ, ଅଫିସ୍ ଆସିବି, ପୁଅ ପାଇଁ ଟିଫିନ୍ ତିଆରି କର, ପୁଅକୁ ସ୍କୁଲକୁ ପଠାଇବାକୁ ପଡ଼େ। ତ ତା କାମ ସାରି ଦେଇକିରି ମୁଁ ନର୍ମାଲି ଟିକେ ଟିଫିନ୍ କରିକିରି ପଳେଇ ଆସେ। ତ ଆଜି ସକାଳ ବ୍ଲଗ୍ଟା ମୁଁ କରିନି। ଆଜିର ବହୁତ ଭଲ ଜିନିଷଟା ମୁଁ ଆପଣଙ୍କୁ ଦେଖେଇନି। ମୁଁ ଗଲେ ସେଇଟା ଆପଣଙ୍କୁ ଭିଡ଼ିଓ କରିକି ପଠେଇବି। ମୋ ପୁଅ ବହୁତ ଭଲ ଭଲ ଆର୍ଟ କରେ, ମାନେ ମାଟିରେ ତିଆରି କରେ ଜିନିଷ। ମୁଁ ଛାଡ଼ିବି, କିଛି ଫଟୋ ଆପଣଙ୍କୁ ପଠେଇବି। ମୋ ପାଖରେ ସେ କଲେକ୍ସନ୍ଟା ନାହିଁ ଯେହେତୁ, ଅଛି ଘର ମୋବାଇଲରେ କିଛି ଅଛି କିଛି, ମୁଁ ଆପଣଙ୍କୁ ସେଇଟା ସେଣ୍ଡ କରିବି। ସେ ଗୋଟେ ଛୋଟ ଛୋଟ ଚାଖେଣ୍ଡେ ହେବ, ସେ ଗୋଟେ ସିମେଣ୍ଟରେ ତିଆରି କରିଛି, ଗୋଟେ ଶିବଲିଙ୍ଗ ତିଆରି କରିଥିଲା। ବହୁତ ଭଲ ଦେଖାଯାଉଥିଲା। ସେ ଆଜି ମୋ ସାଙ୍ଗରେ ମନ୍ଦିର ଯାଇଥିଲା। 4:30ରୁ ଉଠି ଗାଧେଇ ପାଧେଇ ପୁରା ମସ୍ତ, ପୁରା ଚିକ୍କଣ ହେଇକି ମନ୍ଦିର ଗଲା। ମନ୍ଦିର ସେ ପୁରା ତାର ଗୋଟେ ଲକ୍ଷ୍ୟ, ସେ ସବୁବେଳେ ପୂଜା ଅର୍ଚ୍ଚନା କରିବାକୁ ବହୁତ ଭଲ ପାଏ। ଆମ ଘରେ ରଥଯାତ୍ରା ସେ କରିଛି, ରଥ ମୁଁ ଫଟୋ ବି ଛାଡ଼ିବି, ଦେଖିବେ। ଦୋଳ ପୂର୍ଣ୍ଣିମା କରେ, ସବୁ କିଛି କରେ। ପୂଜା ଅର୍ଚ୍ଚନା ପାଇଁ ସେ ବହୁତ ଭଲ ଇଏ କରେ। ତ ସେ ଦେଖିଲା ପୂଜା କେମିତି କ'ଣ ହେଉଛି। ପୂଜା କରିସାରିଲା ପରେ ସେ ଆସିଲା ଘରକୁ, ମୋତେ କହିଲା କି ମାମା, ଆଉ ଏ ଲିଙ୍ଗଟା କ'ଣ କରିବା? ମୁଁ କହିଲି, ଗୋଟେ କାମ କର, ସେ ଲିଙ୍ଗଟାକୁ ତୁ ମନ୍ଦିର ପାଖରେ ନେଇକି ଦେଇଦେ, ମନ୍ଦିରରେ ନନା ରଖି ପୂଜା କରିଦେବେ। ନା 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 ନା, ମୁଁ ଯେହେତୁ ଘରେ ତିଆରି କରିବି, ତେଣୁକରି ଆମ ଘରେ ଯେଉଁ ବେଲଗଛ ପୂଜା ହେଉଛି, ସେଇଠି ଆମେ ରଖିକି କରିବା। ମୁଁ କହିଲି, ହଉ, ଠିକ୍ ଅଛି। ମୁଁ କହିଲି, ଆଚ୍ଛା, ତ ତାକୁ କହୁଛି ତାଙ୍କୁ ଶକ୍ତି ତିଆରି କରୁନୁ। ନିଜେ ନିଜେ ମାଟି ଚକଡ଼ିଲା, ଶକ୍ତି କରିଛି। ଶକ୍ତି କରିକି ତାକୁ ମଝିରେ ସ୍ଥାପନ କରିଛି ଲିଙ୍ଗକୁ, ପୂଜା ବି କଲା। ପୂଜା କରିସାରିକି ମୁଁ ଦେଖେଇବି, ସେ ଗଲେ ସେ ଭିଡ଼ିଓଟା ଆପଣଙ୍କର ସେଣ୍ଡ କରିବି, ସେଇଟା ଦେଖିବେ। ଆଉ କ'ଣ କହିବି ଆଉ, ମୋ ପୁଅ ଏମିତି, ତା ପାଇଁ ମୋ ଲାଇଫ୍। ଆଉ ମୋ ହଜବେଣ୍ଡ ବହୁତ ଭଲ। ଏବେ ମୁଁ ପଳେଇ ଆସିଛି ଘରକୁ, ଯେହେତୁ କେହି ନାହାନ୍ତି। ମୋ ଶାଶୁ ଏକୁଟିଆ, ବହୁତ ଏଜ୍ ତାଙ୍କୁ ହେଇଗଲାଣି। ସକାଳୁ ମର୍ଣ୍ଣିଂ କାମ ସାରି ଦେଇ ଆସେ, ମୋ ହଜବେଣ୍ଡ ମୋ ଶାଶୁ ମିଶିକିରି କିଛି ଲଞ୍ଚ ତିଆରି କରିଦେଇଥାନ୍ତି। ଆଜିର ଟିଫିନରେ ମୋ ପାଇଁ ଆସିଥିଲା ଅଫିସରେ, ଦେଖି ନିଅନ୍ତୁ, ଇଟିଲି ଆଉ ଘୁଗୁନି। ଜରିଟା ଖୋଲିଲାନି, ବହୁତ ଚେଷ୍ଟା କଲି ଖୋଲିବା ପାଇଁ, because ସେଇଟା ଜରିରେ ଆସିଥିଲା। ତାପରେ ଘରକୁ ଆସିଲି। ଘରୁ ଆସିକିରି ଗୋଟେ ବେଳେ ପହଞ୍ଚିଲି। ଆଉ ମୋ ଶାଶୁ ଆଜି ଏତେ ଦିନ କରିଥିଲେ ପରେ ଦହି ମିଳିଲା କଡ଼ି, ଖାଇବାକୁ। ଯେଉଁଟାକି ଦହି ଆଉ ଚାଉଳ ଏମିତି ତିଆରି କାଠୁଆ ହୁଏ। ଗଛ କାହିଁକି ହେଇଛି? ଦହି କଡ଼ି, ଉଷୁନା ଭାତ ଆଉ ପୋଇ, ଆଳୁ, ପୋଇ ସାରୁ, ସନ୍ତୁଳା। ବାଇଗଣ ପଡ଼ିକି ଗୋଟେ ସନ୍ତୁଳା ଏଇ ହେଇଥିଲା। ସଦା କ'ଣ ଏଇ ଇଏକୁ ଭାଜି ଦେଇଥିଲା ତା ପାଇଁ ସନ୍ତୁଳାଟେ ଛତୁ। ଆଉ ଛତୁ, ପୋଇପତ୍ର, ଆଳୁ, ପିଆଜ ପଡ଼ିକି ମୋ ପୁଅ ପାଇଁ ସ୍ପେଶିଆଲ୍ ସେଇଟା ଭଜା ହେଇଥିଲା। ବହୁତ ଟେଷ୍ଟି ହେଇଥିଲା। ବାସ୍, ଶାଶୁ ବୋହୂ ମିଶି ଖାଇଲୁ। ଖାଇସାରିକିରି କିଛି ସମୟ ରେଷ୍ଟ ନେଲି। ଆଉ ମୁଁ ଆପଣଙ୍କୁ କହିଥିଲି ନା ଭିଡ଼ିଓରେ, ମୁଁ ପୁଅ ଦେଖେଇବି ଶିବଲିଙ୍ଗ ଯେଉଁଟା ତିଆରି କରିଥିଲା। ଆଉ ଦେଖି ନିଅନ୍ତୁ, ଏଇଟା ହେଉଛି ମୋ କପଡ଼ା ପୁଅର କାଢ଼ିବେ। ଶିବଲିଙ୍ଗ। ଦେଖନ୍ତୁ କେତେ ସୁନ୍ଦର ବି ସେ ତାକୁ କରିଛି। ମୁଣ୍ଡରେ ରଖିଛି, ଚନ୍ଦ୍ରମାଙ୍କୁ ସ୍ଥାପନ କରିଛି। ବର୍ଷା ପାଣି ଫାଣି କାଳେ ପଡ଼ିଯିବ ନା, ବର୍ଷା ଟିକେ ଦେଖୁଛି, ସେଥିପାଇଁ ଦେଖନ୍ତୁ କେମିତି କରିଛି।